ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଦମଦାର ଯୋଜନା, ଯେଉଁଠାରେ କି ଆପଣମାନେ ପଇସା ରଖିଲେ ଆପଣମାନଙ୍କର ପଇସା ଦ୍ୱିଗୁଣିତ ହୋଇଯିବ। ଯେଉଁ ଯୋଜନାଟି ଆପଣମାନଙ୍କର ପୋଷ୍ଟ ଅଫିସ୍, ଯାହାକି ଆପଣମାନଙ୍କର ଡାକଘରେ ରହିଛି, କିନ୍ତୁ ଆପଣମାନେ ଜାଣିନାହାନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ଯୋଜନାରେ ଏବଂ ଏଥିରେ ଆପଣମାନେ କିପରି ପଇସା ରଖିଲେ ଆପଣମାନଙ୍କର ପଇସା ଦ୍ୱିଗୁଣିତ ହୋଇଯିବ। ତେବେ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏହି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତାହେଲେ ଆପଣମାନେ କିଛି ବି ବୁଝିପାରିବେ ନାହିଁ। ତେବେ ବନ୍ଧୁଗଣ, ଦେଖନ୍ତୁ, ଏହି ଯୋଜନାଟିର ନାମ ହେଉଛି କିଷାନ ବିକାଶ ପାତ୍ର ଯୋଜନା, ଯାହାକି କେଭିପି। ଏହି ଯୋଜନାଟି ଆପଣମାନଙ୍କର ଡାକଘର, ଯାହାକି ପୋଷ୍ଟ ଅଫିସରେ ରହିଥାଏ। ଏହି ଯୋଜନାରେ ଆପଣମାନେ ଯଦି ଟଙ୍କା ବିନିଯୋଗ କରିବେ, ତାହେଲେ ଆପଣମାନଙ୍କ ଟଙ୍କା ଦ୍ୱିଗୁଣିତ ହେବ। ଏହି ଯୋଜନାଟି ଆପଣମାନଙ୍କର କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହାକି ଏହା 1988 ମସିହା ଠାରୁ ରହି ଆସିଅଛି। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କି ଆପଣମାନଙ୍କର ପଇସା ଦ୍ୱିଗୁଣିତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଦେଖନ୍ତୁ, କିଷାନ ବିକାଶ ପାତ୍ର ଯୋଜନା ଦାବି କରି ଆସିଛି ଯେ ଯଦି ଆପଣମାନେ ଏଠାରେ ପଇସା ରଖୁଛନ୍ତି, ତାହେଲେ ଆପଣମାନଙ୍କ ପଇସା ଦ୍ୱିଗୁଣିତ ହୋଇଯିବ। ଦେଖନ୍ତୁ ବନ୍ଧୁଗଣ, ଏଠାରେ ଯଦି ଆପଣମାନେ 10 ବର୍ଷ 4 ମାସ, ଯାହାକି 124 ମାସ, ଏଠାରେ ଯଦି ଆପଣମାନଙ୍କ ଟଙ୍କା ରଖୁଛନ୍ତି, ତାହେଲେ ଏହି ଯୋଜନା ଆପଣମାନଙ୍କୁ ଦ୍ୱିଗୁଣିତ କରି ଆପଣଙ୍କ ପଇସା ଫେରସ୍ତ କରିବ। ଏହା ସହ ଆପଣଙ୍କୁ ଏକ ଲାଭଦାୟକ ରିଟର୍ଣ୍ଣର ଗ୍ୟାରେଣ୍ଟି ମଧ୍ୟ ଦେଇଥାଏ। ଯେଉଁମାନେ ବିପଦରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ସେହି ନିବେଶକଙ୍କୁ ଏହି କ୍ଷୁଦ୍ର ସଞ୍ଚୟ ଯୋଜନା ଅଧିକ ଲାଭବାନ କରିପାରିବ। ଏହା ସହ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଆପଣମାନଙ୍କ ଟଙ୍କା ରଖିବ। ତେବେ ବନ୍ଧୁଗଣ, ଚାଲନ୍ତୁ ଆପଣମାନଙ୍କୁ ଏବେ ବୁଝେଇବି କି ଏହି କିଷାନ ବିକାଶ ପାତ୍ର ଯୋଜନାରେ ଆପଣଙ୍କ ସୁଧ ହାର କେମିତି ରହିଥାଏ। ତ ବନ୍ଧୁଗଣ, ଦେଖନ୍ତୁ, ଏହି କେଭିପିରେ ଆପଣଙ୍କ ସୁଧ ହାର ତ୍ରୈମାସିକ ଭିତ୍ତିରେ ରହିଥାଏ। ଏହାକୁ କେନ୍ଦ୍ର ସରକାର ସ୍ଥିର କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା କି ଏହି କିଷାନ ବିକାଶ ପାତ୍ର ଯୋଜନାରେ କେଉଁମାନେ ସବୁ ପାଇପାରିବେ ଲାଭ ଏବଂ କ'ଣ ସବୁ ଆଉ ସର୍ତ୍ତାବଳୀ ରହିଛି। ଚାଲନ୍ତୁ ଜାଣିନେବା। ତ ବନ୍ଧୁଗଣ, ଦେଖନ୍ତୁ, ଏହି କିଷାନ ବିକାଶ ପାତ୍ର ଯୋଜନାରେ ସାମିଲ ହେବା ପାଇଁ ଆପଣ ଜଣେ ଭାରତୀୟ ହୋଇଥିବା ଦରକାର ଏବଂ ଏହା ସହ ଆପଣମାନଙ୍କର ବୟସ ସୀମା 18 ବର୍ଷ ଏବଂ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ତାହେଲେ ଯାଇ ଆପଣମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏବଂ ଏହା ସହ ଆପଣମାନଙ୍କୁ ଆଉ ଏକ ସର୍ତ୍ତାବଳୀ ପାଳନ କରିବାକୁ ପଡ଼ିବ, ଯାହାକି କେଭିପି ସାର୍ଟିଫିକେଟ୍ କିଣିବା ପାଇଁ ଆପଣମାନଙ୍କୁ ସର୍ବନିମ୍ନ 1000 ଟଙ୍କା ବିନିଯୋଗ କରିପାରିବେ, ଯାହାକି ଆପଣମାନେ ପ୍ରଥମେ 1000 ଟଙ୍କାରୁ ମଧ୍ୟ ଆପଣମାନଙ୍କର ସଞ୍ଚୟ ଷ୍ଟାର୍ଟ କରିପାରିବେ। ଏଠାରେ କେବଳ 1000 ଟଙ୍କା ବିନିଯୋଗ କରିପାରିବେ, ସେମିତି କିଛି ସୀମା ନାହିଁ। ଆପଣ ଚାହିଁଲେ ଆପଣମାନେ 1000ରୁ ଅଧିକ ଟଙ୍କା ସଞ୍ଚୟ କରିପାରିବେ, ଯାହାକି ଏଠାରେ ଆପଣମାନେ 50,000ରୁ ମଧ୍ୟ ଅଧିକ ଟଙ୍କା ବିନିଯୋଗ କରିପାରିବେ। କିନ୍ତୁ ଆପଣମାନେ ଏଠାରେ 50,000ରୁ ଅଧିକ ଟଙ୍କା ବିନିଯୋଗ କରିବାକୁ ହେଲେ ଆପଣମାନଙ୍କୁ ପ୍ୟାନ୍ କାର୍ଡ଼ର ଆବଶ୍ୟକ ପଡ଼ିଥାଏ। ତେବେ ବନ୍ଧୁଗଣ, ଆପଣମାନେ ଜାଣିପାରିଲେ କି ଏହି କିଷାନ ବିକାଶ ଯୋଜନା ବିଷୟରେ। ଏବଂ ଏଠାରେ ମୁଁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବି, ଆପଣମାନେ ଯଦି ଏହି ଯୋଜନାରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି ବା ଆଉ କିଛି ଅଧିକ ତଥ୍ୟ ପାଇପାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପୋଷ୍ଟ ଅଫିସରେ ଯାଇ ସେଠାରେ ଆପଣମାନଙ୍କର ପୋଷ୍ଟ ମାଷ୍ଟର ସହ ଯୋଗାଯୋଗ କରିପାରିବେ, ଯାହାଫଳରେ ଆହୁରି ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଏବେ ଜାଣିପାରିଲେ କି କିଷାନ ବିକାଶ ଯୋଜନା ବିଷୟରେ। ଯଦି ବନ୍ଧୁଗଣ, ଆପଣମାନଙ୍କୁ ଆଉ କିଛି ବି ଡାଉଟ୍ ରହିଛି ଏହି କେଭିପି ବିଷୟରେ, ତାହେଲେ ଆପଣମାନେ ଆମ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, ଯାହାର ରିପ୍ଲାଏ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଏବଂ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ପାଇପାରିବେ। ଏବଂ ଏହି ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥୀଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିନେବେ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ କି ଏହି କିଷାନ ବିକାଶ ପାତ୍ର ଯୋଜନା ବିଷୟରେ।